ବଦଳିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଇତିହାସ। ଶିଳ୍ପ ଭଳି ଶିକ୍ଷା ବ୍ୟବସ୍ଥାରେ ରାଜ୍ୟରେ ହେବ ପୁଞ୍ଜିନିବେଶ। ଆସନ୍ତା ବର୍ଷ ଅନୁଷ୍ଠିତ ହେବ ଏଜୁକେସନ କନ୍କ୍ଲେଭ। ଗ୍ଲୋବାଲ ଇଭେଣ୍ଟରେ ଯୋଗ ଦେବେ 50 ଦେଶର ଶିକ୍ଷାମନ୍ତ୍ରୀ। ସଫଳ ପ୍ରତିପାଦିତ ହେଉଛି କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି। ଶିକ୍ଷା କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ବେଳେ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ସାଙ୍ଗକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହା ସଫଳ ସାବ୍ୟସ୍ତ ହୋଇଛି। ଏହି କ୍ରମରେ ରାଜ୍ୟରେ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ବର୍ଷ ଡିସେମ୍ବରରେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ଢାଞ୍ଚାରେ ଏଜୁକେସନ କନ୍କ୍ଲେଭ ଅନୁଷ୍ଠିତ ହେବାକୁ ଯାଉଛି। 2023 ମସିହା ଡିସେମ୍ବର 1-3 ଯାଏଁ 3 ଦିନ ଧରି ଏହି କନ୍କ୍ଲେଭ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ପ୍ରାୟ 50 ରାଷ୍ଟ୍ରର ଶିକ୍ଷାମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମ ବିଭାଗରେ ସ୍କୁଲ ରୂପାନ୍ତରଣ ସେଇଥିପାଇଁ ହେଉଛି, ବିଶ୍ୱସ୍ତରୀୟ ଶିକ୍ଷା ଦେବା ପାଇଁ 54 ଲକ୍ଷ ଛାତ୍ରଛାତ୍ରୀ ଆମ ଗଣଶିକ୍ଷା ବିଭାଗରେ, 6 ଲକ୍ଷ ଛାତ୍ରଛାତ୍ରୀ ଆମର ଏସ୍ସି ଏସ୍ଟି ବିଭାଗରେ, 60 ଲକ୍ଷ ଛାତ୍ରଛାତ୍ରୀ ହାୟର ଏଜୁକେସନରେ ପୁଣି ଅଛନ୍ତି। ତେଣୁ ଆଜିର ଯିଏ ଛାତ୍ରଛାତ୍ରୀ 2036 ମସିହାରେ ଯେତେବେଳେ ଆମ ରାଜ୍ୟ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ତମେ ଡାକ୍ତରୀ କ୍ଷେତ୍ରରେ ଓଡ଼ିଶାରୁ ବାହାରିବ, ଭାରତ ବର୍ଷରେ ନେତୃତ୍ୱ ନବ। ଦେଖନ୍ତୁ, 50 ଦେଶ ଆସିବେ, ଶିକ୍ଷାମନ୍ତ୍ରୀ ଆସିପାରନ୍ତି, ସେମାନେ ତାଙ୍କ ଦେଶରେ କ'ଣ ନୂଆ କଥା କହିବେ, ଆମକୁ ଆମ ଓଡ଼ିଶାରେ କ'ଣ ହେଇଛି ଦେଖିପାରିବେ, ଆମର ଅନ୍ୟାନ୍ୟ ଷ୍ଟେଟମେଣ୍ଟ ବି ପାର୍ଟିସିପେଟ୍ କରିପାରିବେ, ଗୋଟେ କମନ୍ ପ୍ଲାଟଫର୍ମ, ସମସ୍ତେ ସମସ୍ତଙ୍କୁ ଶିଖିପାରିବେ। ସେସବୁ ଚିଫ୍ ସେକ୍ରେଟାରୀ ଆଉ ସେକ୍ରେଟାରୀ ମାନେ ଡିସାଇଡ଼ କରିବେ। ନୂଆ ୟୁନିଭର୍ସିଟି ୱେଲକମ୍, ଯେତେବେଳେ ଏଜୁକେସନ୍ ଇନଭେଷ୍ଟ ହେଉଛି ଆଉ 1000 କୋଟି ଟଙ୍କା ଆମେ ଚାହୁଁଛୁ, ୟୁନିଭର୍ସିଟି ୱେଲକମ୍। ପ୍ରାଥମିକ ପର୍ଯ୍ୟାୟରେ ଶିକ୍ଷା କନ୍କ୍ଲେଭ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ସମସ୍ତ ବିଭାଗ ସହ ବୈଠକ କରି ଆଲୋଚନା କରିଛନ୍ତି। ଏହି କନ୍କ୍ଲେଭରେ ଅନ୍ୟ ଦେଶର ଶିକ୍ଷା ବ୍ୟବସ୍ଥା ସହ ଛାତ୍ରଛାତ୍ରୀ ଅଭିଭାବକମାନେ ପରିଚିତ ହେବା ସହ ବିଭିନ୍ନ ଟେକ୍ନୋଲୋଜି ବିଷୟରେ ଅଧିକ ତଥ୍ୟ ହାସଲ କରିପାରିବେ। ଶିକ୍ଷା ଭିତ୍ତିଭୂମି ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ଏଥିରେ ପ୍ରଦର୍ଶିତ କରାଯିବ। ଏହି କନ୍କ୍ଲେଭ ଦ୍ୱାରା ଶିଳ୍ପ କ୍ଷେତ୍ର ଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ରାଜ୍ୟକୁ ପୁଞ୍ଜିନିବେଶ ଆସିବ ବୋଲି ରାଜ୍ୟ ସରକାର ଆଶା କରିଛନ୍ତି। ଆମେ ଯେମିତି ଇଣ୍ଡଷ୍ଟ୍ରି ପାଇଁ କରୁଛେ, ସେମିତି ଏଜୁକେସନ୍, ହେଲ୍ଥ ଆଉ ଏଗ୍ରିକଲଚର୍ ଏହିସବୁ ଏରିଆରେ ବି କରିବା କଥା। ତେଣୁ ଷ୍ଟାର୍ଟ କରିବା ପାଇଁ ଆସନ୍ତା ବର୍ଷ 1-2-3 ଡିସେମ୍ବରରେ ଆମର ଚିଫ୍ ସେକ୍ରେଟାରୀ ମିଟିଂ ନେଇଛନ୍ତି। ଆମର ହାୟର ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍, ତା'ପରେ ହେଲ୍ଥ ଏଜୁକେସନ୍, ଏଗ୍ରିକଲଚରାଲ ଏଜୁକେସନ୍, ସବୁ ଏଜୁକେସନ୍ ଇନଭଲ୍ଭ ହେବେ। ଏଇଟା ହେଲା ମାନେ କେବଳ ପଇସାର ଇନଭେଷ୍ଟମେଣ୍ଟ ପାଇଁ, ଆମେ ଅବଶ୍ୟ ଚାହୁଁଛୁ 1000 କୋଟି ଟଙ୍କା ଯଦି ମୋବିଲାଇଜ୍ କରିପାରିବୁ ଆମେ ଇନଭେଷ୍ଟମେଣ୍ଟ, କିନ୍ତୁ ଏଥିରେ ହେଉଛି ପ୍ୟାରେଣ୍ଟସ୍ ମାନେ ଟାଇମ୍ ଇନଭେଷ୍ଟ କରିବେ, ଶିକ୍ଷକମାନେ ମୋର ଟାଇମ୍ ଇନଭେଷ୍ଟ କରିବେ। ଏହିଭଳି ଇନଭେଷ୍ଟ ପଇସା ନୁହଁ, ଏଥିରେ ୟୁ ଇନଭେଷ୍ଟ ଟାଇମ୍ ଆଣ୍ଡ ମାଇଣ୍ଡ ଆଣ୍ଡ ଏଭ୍ରିଥିଙ୍ଗ। ରାଜ୍ୟ ସରକାରଙ୍କ ଶିକ୍ଷା କନ୍କ୍ଲେଭ ପରିକଳ୍ପନା ଆଗକୁ କେତେ ସଫଳତାର ରୂପ ନେଉଛି ତାକୁ ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।